ଶିକ୍ଷା ନୀତି ନୂଆ ଭାରତର ଆଧାରଶିଳା ହେବ। ଭାରତକୁ ସଶକ୍ତ କରିବା ପାଇଁ ନାଗରିକଙ୍କୁ ମଜବୁତ କରିବା ପାଇଁ ନୂଆ ଶିକ୍ଷା ନୀତିର ଜରୁରୀ ରହିଛି। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏକ କନଫରେନ୍ସରେ ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଦୀର୍ଘ 34 ବର୍ଷ ପରେ ଆସିଛି ନୂଆ ଶିକ୍ଷାନୀତି। 3-4 ବର୍ଷ ବିଚାର ବିମର୍ଶ କରିବା ପରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ ଦିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 3-4 ବର୍ଷର ଆଲୋଚନା, ପରୀକ୍ଷା ଏବଂ ତର୍ଜମା ପରେ ନୂତନ ଶିକ୍ଷାନୀତିକୁ ଅନୁମୋଦନ କରାଯାଇଛି। ଆଜି ପ୍ରତ୍ୟେକ ଚିନ୍ତାଧାରାର ଲୋକମାନେ ଏହି ପ୍ରସଙ୍ଗରେ ମତ ରଖୁଛନ୍ତି ଏବଂ ବିଚାର ମଧ୍ୟ କରୁଛନ୍ତି। ଏହି ବ୍ୟବସ୍ଥାକୁ ଦେଶରେ ଲାଗୁ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା କାର୍ଯ୍ୟକାରୀ କରିବା ପାଇଁ ଯାହା ଆବଶ୍ୟକ ତାହା ଶୀଘ୍ର କରାଯିବ। ନ୍ୟାସନାଲ ଏଜୁକେସନ ପଲିସି ରାଷ୍ଟ୍ରୀୟ ଶିକ୍ଷା ନୀତି କେ ସନ୍ଦର୍ଭ ମେ ଆଜ କା ୟେ ଇଭେଣ୍ଟ ବହୁତ ହି ମହତ୍ୱପୂର୍ଣ୍ଣ ହେ। ଇସ କନ୍ସେ ଭାରତ କେ ଏଜୁକେସନ ୱାର୍ଲ୍ଡ କୋ ନ୍ୟାସନାଲ ଏଜୁକେସନ ପଲିସି ରାଷ୍ଟ୍ରୀୟ ଶିକ୍ଷା ନୀତି କେ ବିଭିନ୍ନ ପହଲୁଓ କେ ବାରେ ମେ ବିସ୍ତୃତ ଜାନକାରୀ ମିଲେଗି। ଜିତନି ଜାନକାରୀ ଅର୍ ଜ୍ୟାଦା ଜାନକାରୀ ଜ୍ୟାଦା ସ୍ପଷ୍ଟ ହୋଗି ଫିର ଉତନା ହି ଆସାନ ଇସ୍ ରାଷ୍ଟ୍ରୀୟ ଶିକ୍ଷା ନୀତି କା ଇମ୍ପ୍ଲିମେଣ୍ଟେସନ ବି ହୋଗା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନର୍ସରୀ ପିଲା ମଧ୍ୟ ନୂତନ ଟେକ୍ନୋଲୋଜି ବିଷୟରେ ପଢ଼ିବେ, ଯାହାଫଳରେ ସେମାନଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବା ସହଜ ହେବ। ଅନେକ ଦଶନ୍ଧି ଧରି ଶିକ୍ଷାନୀତିରେ ପରିବର୍ତ୍ତନ ହୋଇନଥିଲା। ଡାକ୍ତର, ଇଞ୍ଜିନିୟର, ଓକିଲ ହେବା ପାଇଁ ପ୍ରତିଯୋଗିତା ହେଉଥିଲା। ବର୍ତ୍ତମାନ ଯୁବକମାନେ ସୃଜନଶୀଳ ଚିନ୍ତାଧାରା ଅନୁସରଣ କରିବାକୁ ସକ୍ଷମ ହେବେ। ବର୍ତ୍ତମାନ କେବଳ ଅଧ୍ୟୟନ ନୁହେଁ, କାର୍ଯ୍ୟ ସଂସ୍କୃତିର ବିକାଶ ମଧ୍ୟ କରାଯାଇଛି। ଆଜି ଦୁନିଆରେ ଏକ ନୂତନ ବ୍ୟବସ୍ଥା ଠିଆ ହୋଇଛି। ଏଭଳି ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆବଶ୍ୟକ ଥିଲା। ବର୍ତ୍ତମାନ 10ମ ଏବଂ ଯୁକ୍ତ 2କୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଆମ ଛାତ୍ରଙ୍କୁ ବିଶ୍ୱ ନାଗରିକ କରିବାକୁ ପଡ଼ିବ, କିନ୍ତୁ ସେମାନଙ୍କୁ ମୂଳ ସହିତ ସଂଯୁକ୍ତ ରଖିବାକୁ ହେବ। ଅଲଗ ଅଲଗ କ୍ଷେତ୍ର କେ ଲୋକ, ଅଲଗ ଅଲଗ ବିଚାରଧାରାଓ କେ ଲୋକ ଅପନେ ଭ୍ୟୁଜ ଦେ ରହେ ହେଁ, ରାଷ୍ଟ୍ରୀୟ ଶିକ୍ଷା ନୀତି କୋ ରିଭ୍ୟୁ କର ରହେ ହେଁ। ୟେ ଏକ ହେଲ୍ଦି ଡିବେଟ ହେଁ। ଇତନି ଜ୍ୟାଦା ହୋଗି ଉତନା ହି ଲାଭ ଦେଶ କି ଶିକ୍ଷା ବ୍ୟବସ୍ଥା କୋ ମିଲେଗା। ୟେ ବି ଖୁସି କି ବାତ ହେ କି ରାଷ୍ଟ୍ରୀୟ ଶିକ୍ଷା ନୀତି ଆନେ କେ ବାଦ ଦେଶ କେ କିସି ବି କ୍ଷେତ୍ର ସେ କିସି ବି ବର୍ଗ ସେ ୟେ ବାତ ନହିଁ ଉଠି କି ଇସମେ କିସି ତରହ କା ବାୟସ ହେ। ପିଲାମାନଙ୍କ ଘରର ଉପଭାଷା ଏବଂ ବିଦ୍ୟାଳୟର ଶିକ୍ଷାର ଭାଷା ସମାନ ହେବା ଉଚିତ, ଯାହାଦ୍ୱାରା ପିଲାମାନେ ସହଜରେ ସବୁ କଥା ଶିଖିବେ। ବର୍ତ୍ତମାନ ପିଲାମାନେ 5ମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷାନୀତି ହ୍ୱାଟ ଟୁ ଥିଙ୍କ ସହ ଆଗକୁ ଥିଲା। ବର୍ତ୍ତମାନ ଆମେ କିପରି ଚିନ୍ତା କରିବା ହାଉ ଟୁ ଥିଙ୍କ ଉପରେ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଛାତ୍ରମାନେ ଯେକୌଣସି ସମୟରେ ପାଠ୍ୟକ୍ରମ ଛାଡ଼ି ଯୋଗଦାନ କରିପାରିବେ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ତର୍କ ଷ୍ଟଡି।